ପ୍ରତ୍ୟେକ ଜିଲ୍ଲାରେ ଇନକ୍ଲୁଡିଂ ବଲାଙ୍ଗୀର ଜିଲ୍ଲାରେ ଆଜି 23 ତମ ଗଣତନ୍ତ୍ର ଦିବସ ପାଳନ ହେଲା। କୋଭିଡ୍ କଟକଣା ଯେଉଁଟା ଏସ୍ଆର୍ସିଙ୍କର ଅଫିସରୁ ଗାଇଡ଼ଲାଇନ୍ ଇସ୍ୟୁ ହୋଇଥିଲା ତାକୁ ପାଳନ କରା ସେଇ ଅନ୍ତର୍ଗତ ତାକୁ ପାଳନ କରାଗଲା। ବହୁତ କମ୍ କଣ୍ଟିଜେଣ୍ଟ ରଖାଗଲା, ପ୍ୟାରେଡ୍ ୱେରେଡ୍ କିଛି ରହିଲାନି। କୋଭିଡ୍ ଯୋଦ୍ଧାମାନଙ୍କୁ ବିଶେଷ କରିକି ଇନଭାଇଟ୍ କରାଯାଇଥିଲା। ସିମିଲାର୍ଲି ସବୁ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା ଯେ ସେମାନେ ତାଙ୍କର ଘରେ ଫ୍ଲାଗ୍ ଅନ୍ଫର୍ଲିଂ କରିପାରିବେ ଏବଂ ପ୍ରତ୍ୟେକ ସରକାରୀ ଅଫିସ୍ ଗୁଡ଼ାରେ ବି ମଧ୍ୟ ବହୁତ ଲିମିଟେଡ୍ ଲୋକମାନଙ୍କୁ ନେଇ କରିକି ହିଁ ରିପବ୍ଲିକ୍ ଡେ ପାଳନ କରାଯିବ। ସମସ୍ତଙ୍କୁ ଆଉ ଥରେ ରିପବ୍ଲିକ୍ ଡେର ବହୁତ ବହୁତ ଶୁଭେଚ୍ଛା।